ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭି। ତ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଯିବା ଟୋଟାଲ୍ ଡିଟେଲ୍ସ ଉପରେ। ତ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓଡ଼ିଶା ବୋର୍ଡ଼ ଦଶମ ରେଜଲ୍ଟକୁ ଜୁଲାଇ 31 ମଧ୍ୟରେ ପ୍ରକାଶ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଡିକ୍ଲେୟାର କରିଥିଲେ। ତ ଦଶମ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଏବଂ ଅନଲାଇନରେ କିପରି ଆପଣ ନିଜର ପରୀକ୍ଷା ଫଳକୁ ଜାଣିବେ ଏବଂ ଏହାପରେ କେଉଁ କଲେଜରେ କେତେ ମାର୍କ ଅନୁସାରେ ଆପଣ ଅନଲାଇନରେ ଆପ୍ଲାଏ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଦେଖୁଥାନ୍ତୁ let's I N T R N. So let's start. ପ୍ରକାଶ ପାଇବ ଦଶମ ମାଟ୍ରିକ ଫଳ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଖୁବ୍ ଶୀଘ୍ର ମାଟ୍ରିକ ରେଜଲ୍ଟ ତ ଏବେ ବାହାରିବ। ତେବେ ଏବେ କୋଶ୍ଚିନ୍ ଆସୁଥିବ କେବେ? ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅନୁଯାୟୀ 31 ଜୁଲାଇ ଭିତରେ ରେଜଲ୍ଟ ଆସିବାର ଥିଲା। ତ ଖାତା ମଧ୍ୟ ଦେଖା ସରିଛି। ତ ଏବେ ଅନଲାଇନରେ ଖାତା ଦେଖା ତଥା ତାହାର ନୋଟ୍ ଟେବୁଲ୍ ଚାଲିଛି। ତେବେ କେବେ ବାହାରିବ ଏବେ କୋଶ୍ଚିନ୍ ଆମର। ତ 26 ଜୁଲାଇ ମଧ୍ୟରେ ରେଜଲ୍ଟ ବାହାରିବାର ଅଧିକ ସମ୍ଭାବନା ରହିଛି। ତେବେ କେମିତି ଆପଣମାନେ ନିଜର ରେଜଲ୍ଟକୁ ଅନଲାଇନ୍ ମାଧ୍ୟମରେ ଜାଣିବେ? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ, 26 ଜୁଲାଇ ଏହାର ଶତ ପ୍ରତିଶତ ଚାନ୍ସ ଅଛି, 26 ଜୁଲାଇ ମଧ୍ୟରେ ରେଜଲ୍ଟ ବାହାରିବ। ତେବେ ଅନଲାଇନରେ ଆପଣ କେମିତି ଜାଣିବେ? ତେବେ ତାଙ୍କର ୱେବସାଇଟ୍ www.bseodisha.nic.com ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ରେଜଲ୍ଟ ବାହାରିବା ପରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍କୁ କ୍ଲିକ୍ କରି ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ସମ୍ବନ୍ଧରେ ଜାଣିପାରିବେ। ଏବଂ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ କୁ ଦେଖନ୍ତୁ, ଯେଉଁଠି ରେଜଲ୍ଟ ଲେଖା ହେଇଛି ସେଇଠି କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ପକାଇକି ଆପଣ ନିଜର ରେଜଲ୍ଟକୁ ଜାଣିପାରିବେ। ଭିଡ଼ିଓଟି କେମିତି ଲାଗିଲା? ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। I'm an icon, man. And my girl about a 10. I should fuck her in a Benz.